ସମସ୍ତେ ନେବେ, କିଏ ପଳେଇବ କିଏ ରହିବ, ସମସ୍ତେ ନେବେ, ତୁମେ ନିଅ ନେବାକୁ ଦଉଛ କି? ସାର୍ ଆପଣଙ୍କୁ ଜଣେଇବେ ସାର୍, ଆମର ସାର୍ ଅନ୍ୟ ଆଗରେ ସବୁ ଶାଗୁଆ ହେଇଯାଇଛି, କିନ୍ତୁ ପଛ କଡ଼େ ବାଉଣ୍ଡ୍ରି ନାହିଁ, ଘରର ଛାତ ଖସିଲାନି। ଛୋଟ ଛୁଆଗୁଡ଼ାକୁ କରୁଛନ୍ତି ନା, ସେ ଲୋକମାନେ କହିଛନ୍ତି ସେ ସ୍କୁଲଟାର ଟିକେ ରିନୋଭେସନ୍ ଦରକାର। ଏଇଟା ହେଲା ମୂଳ ଆସିବାର ମୂଳ ବିଷୟ ବି ପଠେଇଲି। ଆମେ ସେଥିରେ କିଛି ଯେଉଁ ସର୍ବଶିକ୍ଷା ସମଗ୍ର ଶିକ୍ଷାରେ ଆମେ ତାକୁ ଭାରତ ସରକାରଙ୍କୁ ପ୍ରପୋଜାଲ୍ କରି କିଛି ଦାୟିତ୍ୱ ନେଲୁ। କହିଲେ ଆପଣ ଗୋଟେ ଇନିସିଏଟିଭ୍ ନିଅନ୍ତୁ, ଆଜିକାଲି ତ ଆପଣଙ୍କ ପାଖରେ ପଇସାର ଅଭାବ ନାହିଁ, ବିଶ୍ଳେଷଣ କଲିଯିବା ଉଚିତ। କ'ଣ ଗୋଟେ କ'ଣ ଗୋଟେ କ'ଣ ସ୍କିମ୍ କରିଦେବେ, 50 lakh ପଚାଶ ଲକ୍ଷ ଟଙ୍କା ସେ କଲିଯିବା ଉଚିତ। ପଇସା ତ ମୋଦି ଯିବ ନା, ସାଂବିଧାନିକ ବ୍ୟବସ୍ଥା ଯୋଉ ପଞ୍ଚାୟତିରାଜ ବ୍ୟବସ୍ଥାରେ ଗୋଟେ ପଲିସଭା ଦେଶରେ ସ୍ଥିର ଅଛି, ଗ୍ରାମସଭା ପଲିସଭା ଗୋଟେ ସ୍ଥିର ଅଛି, ସେ ଅନୁସାରେ ସେଟାକୁ ନ କରିକି ଆପଣ ଆଉ ଗୋଟେ ଢାଞ୍ଚାରେ କରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁଇଟି କାଗଜ ମୋ ପାଖକୁ ଆସିଲି, ଦେଖନ୍ତୁ ଗରିବ ଲୋକଟା ଦଳିତ ଲୋକଟି ବି ଅଛି, ହରିଜନ ଲୋକଟି ଅଛି, ସିଏ କହିଛି